ପଦ୍ମପୁରରେ ପ୍ରବଳ ବର୍ଷା ବିଭିନ୍ନ ସାହିକୁ ସଂଯୋଗ କରୁଥିବା ରାସ୍ତାରେ ଜଳମଗ୍ନ ଲୋକେ ଯିବା ଆସିବାରେ ଅସୁବିଧା ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଆଜି ପ୍ରବଳ ବର୍ଷା ହୋଇଛି ଆଜି ଅପରାହ୍ନ ସମୟରେ ପ୍ରବଳ ବର୍ଷା ହୋଇଛି ଯାହାଫଳରେ ବିଭିନ୍ନ ସ୍ଥାନର ଡ୍ରେନ୍ ମଧ୍ୟ ଚକ୍ ହୋଇଛି ଯାହାଫଳରେ ବିଭିନ୍ନ ସାହିକୁ ସଂଯୋଗ କରୁଥିବା ରାସ୍ତାରେ ଆଣ୍ଠେ ଉଚ୍ଚରେ ପାଣି ରାସ୍ତା ଉପରେ ଚାଲିଛି ଆଜି ଭୁବନେଶ୍ୱର ପାଣିପାଗ ବିଭାଗ ମଧ୍ୟ କହିଥିଲା ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦେଇଥିଲା ଏହାର ପ୍ରଭାବ ମଧ୍ୟ ପଦ୍ମପୁର ଅଞ୍ଚଳରେ ଦେଖିବାକୁ ମିଳିଥିଲା ଅପରାହ୍ନ ଠିକ୍ 4 ସମୟରୁ ବର୍ଷା ଆରମ୍ଭ ହୋଇଛି ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି ଏ ହେଉଛି ସେ ଦୃଶ୍ୟ ପ୍ରବଳ ବର୍ଷା ହେବା ଫଳରେ ଡ୍ରେନ୍ ଚକ୍ ହେବା ଫଳରେ ରାସ୍ତା ଉପରେ ଚାଲୁଛି ପାଣି ଏ ଦୃଶ୍ୟ ହେଉଛି ଇନ୍ଦିରାନଗର ସାହିର ଦୃଶ୍ୟ ଆଉ ଯାହାଫଳରେ ଲୋକେ ଯିବା ଆସିବାର ଏଠାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଆଉ ଏ ଦୃଶ୍ୟ ହେଉଛି ପଦ୍ମପୁରର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ତଳ ସାହି ଉପର ସାହି ବାଢ଼େ ସାହିର ଦୃଶ୍ୟ ଯାହାଫଳରେ ଏଠାରେ ମଧ୍ୟ ଜଳମଗ୍ନ ହୋଇଛି ଡ୍ରେନ୍ ଚକ୍ ହୋଇଛି ଏବଂ ଡ୍ରେନ୍ ଚକ୍ ହେବା ଫଳରେ ବିଭିନ୍ନ ସ୍ଥାନରେ ଘର ଭିତରେ ମଧ୍ୟ ଆଣ୍ଠେ ଉଚ୍ଚରେ ପାଣି ପଶୁଛି ବିଭିନ୍ନ ସ୍ଥାନରେ ଡ୍ରେନ୍ ଚକ୍ ହେବା ଫଳରେ ଏଭଳି ଅଭାବନୀୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ତେବେ ପଞ୍ଚାୟତ ତରଫରୁ ଏହି ଡ୍ରେନ୍ ଗୁଡ଼ିକ ସଫେଇ କରିବା ପାଇଁ ଲୋକମାନେ ନିବେଦନ କରିଛନ୍ତି ତେବେ ଲଘୁଚାପ ଜନିତ ବର୍ଷା ପ୍ରଭାବ ଜାରି ରହିଛି ଏବଂ ପ୍ରବଳ ବର୍ଷା ହେବା ଦ୍ୱାରା ବିଭିନ୍ନ ସ୍ଥାନରେ ଜଳମଗ୍ନ ମଧ୍ୟ ହେବାର ଦେଖିବାକୁ ମିଳିଛି।